ଭିତରେ କେମିତି ଆପଣଙ୍କର ଦେଖାଯାଉଛି ଡବଲ ଡେକର ବସ୍ ଆପଣଙ୍କର ଅଛି ଏଠି ଆପଣ ଚଢ଼ିକି ଯିବା ପାଇଁ ବହୁତ ବଢ଼ିଆ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ବସ୍ ଆପଣ ଚାହୁଁଛନ୍ତି ଜନ ଦେଖିବା ପାଇଁ କେଉଁଠି ଦେଖିବା ପାଇଁ ମିଳିବ ବେଙ୍ଗାଲୁରୁରେ ଆପଣଙ୍କର ପ୍ରବାସ ପଡ଼ିଛି ପ୍ରବାସ ଯେମିତି ହେଲେ ଭିଜିଟ୍ କଲେ ଆପଣ ଯେଉଁ ବର୍ଷ ଭିଜିଟ୍ କରିବେ ବସ୍ ଜବରଦସ୍ତ ଦେଖିବାକୁ ମିଳିବ ଫ୍ୟୁଚର ଅଟୋଟେକ୍ ଗ୍ଲୋବାଲ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ତରଫରୁ ଦେଖିପାରୁଥିବେ ଜବରଦସ୍ତ ବସ୍ ଗୋଟେ ୟେଲୋ କଲର୍ର ଆପଣଙ୍କର ଅଛି ଏଠି ଆପଣଙ୍କ ବ୍ୟାଜିଂ ରହିଯିବ ବସ୍ ପୁରା ଲମ୍ବିଛି ପୁରା ହାଇଟ୍ରେ ପୁରା ବହୁତ ହାଇଟ୍ରେ ଲମ୍ବିଛି ବସ୍ ୟେଲୋ କଲର୍ ସାଙ୍ଗକୁ ଜବରଦସ୍ତ ଆପଣଙ୍କର ଦେଖାଯିବା ସାଙ୍ଗକୁ ଭିତରେ କେମିତି କ'ଣ ଦେଖାଯାଉଛି ଡବଲ ଡେକର୍ ବସ୍ ଆପଣଙ୍କର ଅଛି ଆସନ୍ତୁ ଦେଖିବା ଭିତରେ କେମିତି କ'ଣ ରହିଛି ଭିତରେ ଆପଣ ଲାଇଟିଂ ସିଷ୍ଟମ୍ ଦେଖିପାରୁଥିବେ ପୁରା ଜବରଦସ୍ତ ଆଉ ଏଇଟା ପୁରା ଆପଣ ଉଡ଼୍ ଟାଇପ୍ର ଲାଗିବ କିନ୍ତୁ ଉଡ଼୍ ନୁହଁ ଏଇଟା ଆପଣଙ୍କର ହାର୍ଡ ପ୍ଲାଷ୍ଟିକ୍ ରହୁଛି ଏଇଟା କଲର୍ କରାହେଇଛି ଡ୍ରାଇଭର ସାଇଡ୍ ଆପଣ ଦେଖିପାରୁଥିବେ ସବୁ ଇନଫର୍ମେସନ୍ ସାଙ୍ଗକୁ ସ୍ଲାଇଟଲି ଟିଲ୍ଟ ହେଇଛି ଡ୍ରାଇଭରରୁ ଯାହାକୁ ଡ୍ରାଇଭର ଆରାମସେ ଅପରେଟ୍ କରିପାରିବ କ୍ୟାମେରା ଏଠି ଲାଗିଛି ଏଠି ଲାଇଟ୍ ହୋମ୍ ଥିଏଟର କି କ'ଣ ଏଇଟା ଜଣାପଡ଼ୁନି ଆମର ପୁରା କ'ଣ ହୋମ୍ ଥିଏଟର ଭଳିଆ ଫିଲ୍ ଆସୁଛି ଗାଡ଼ି କେଉଁ ଡ୍ରାଇଭର ବସିବା ପାଇଁ ସିଟ୍ ଏଇଠି ଅଛି ଆପଣଙ୍କର ଯିଏ ଆମର କହିବା କ'ଣ କ'ଣ ବସ୍ ଭିତରେ କହିଥାନ୍ତି କଣ୍ଡକ୍ଟର ଭାଇନା ଭାଇନା ଆସ ଭାରି ବସ୍ ଭିତରେ ବସି ପଡ଼ିବ ଏଠି ଆପଣ ଚଢ଼ିକି ଯିବା ପାଇଁ ବହୁତ ବଢ଼ିଆ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚଢ଼ିକି ଯେତିକି ବଡ଼ ଯାଇପାରିବି ଯାଇପାରିବି ଏଠି ଦେଖିପାରୁଥିବେ ଜବରଦସ୍ତ ଅଛି ଆପଣଙ୍କର ହଁ ପୁରା ମସ୍ତ ବହୁତ ବଢ଼ିଆ କମ୍ଫର୍ଟ ଜବରଦସ୍ତ ଆପଣଙ୍କର ଦେଖିପାରୁଥିବେ ବହୁତ ବଢ଼ିଆ ଏଠି ଆପଣ ଡିଆର୍ଏଲ୍ ଲାଇଟ୍ ଆପଣ ଦେଖିବାକୁ ମିଳୁଛି ପୁରା ଲମ୍ବା ହେଇଛି ଡବଲ ଡେକର୍ ବସ୍ ଆପଣ ପୁରା ଟ୍ରେନ୍ ଭଳିଆ ଫିଲ୍ କରିବେ ତ ଯେଉଁ ସିଟିଂଟା ଆପଣ ଟ୍ରେନ୍ର ଅଛି କିନ୍ତୁ କମ୍ଫର୍ଟେବୁଲ୍ ଆପଣଙ୍କର ସିଟ୍ ଅଛି ମୁଁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ଓହ୍ଲାଇ ପଡ଼ିଲି ମାନେ କହିବା ଜିନିଷ କଥା କହିବା ଏଇ ସାଇଡ଼୍ ଗୁଡ଼ା ଟିକେ ଆଉ ଇମ୍ପ୍ରୁଭମେଣ୍ଟର ରହୁଛି ଟିକେ ମାନେ ଅଛି କ୍ୱାଲିଟି କିନ୍ତୁ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ ଭିତରକୁ ଆସନ୍ତୁ ଝିଅ ଦେଖନ୍ତୁ ଏପଟ ସାଇଡ଼୍ରେ ନର୍ମାଲ୍ ପାସେଞ୍ଜର ଯଦି ଯାଉଛନ୍ତି ବସିବା ପାଇଁକି ବସିକି ଯାଇପାରିବେ ଏପଟେ ଶୋଇକି ଯଦି ଯିଏ ଚାହୁଁଛନ୍ତି ସ୍ଲିପର୍ ଶୋଇକି ଯାଇପାରିବେ ଆଉ ଗୋଟେ କଥା ଆପଣ ଡାଇରେକ୍ଟ USB ବାଲା ବି ଅଛି ଚାର୍ଜ ବି ବସାଇ ପାରିବେ AC ବି ଅଛି ଘୁଙ୍ଗୁଡ଼ି ମାରିକି ଯାଇପାରିବେ ଆଉ କ'ଣ ଦରକାର ସବୁ ତ ଅଛି ଏଠି ଜିନିଷପତ୍ର ବ୍ୟାଗ୍ ପତ୍ର ସବୁ ରହିଗଲା ସେଠି ଆରାମସେ ଆସିବେ ଏମିତି ପଶିଯିବେ ହାତଟା ଏମିତି କରିଦେବେ ଆରାମସେ ଏମିତି ଶୋଇପଡ଼ିବେ ଯାଇକି ଜାଗା ଉପରେ କେତେବେଳେ ପହଞ୍ଚାଇଥିବେ ଷ୍ଟେସନ୍ ବି ଅଲଗା ବସ୍ ଷ୍ଟାଣ୍ଡ ଷ୍ଟେସନ୍ରେ ଯାଇ ପହଞ୍ଚାଇଥିବେ ଏମିତି ଆଗରେ ଏଠି ଦିଆହେଇଛି ଏଠି ଆପଣ ଲାଇଟ୍ ଆପଣ ଦେଖିପାରୁଥିବେ ଭେଣ୍ଟିଲେସନ୍ ସିଷ୍ଟମ୍ ଏବେ ମୁଁ ଦେଖୁଛି ଗୋଟେ ଗାଡ଼ିରେ ସବୁ ଗାଡ଼ିରେ ଗୋଟେ ଜିନିଷ କମନ୍ ଥିବ ଯେଉଁଟାକି ଏମର୍ଜେନ୍ସି ସୁଇଚ୍ ଏଠି ଆପଣ SOC ସୁଇଚ୍ ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ SOC ସୁଇଚ୍ ସବୁ ଗାଡ଼ିରେ ଆପଣଙ୍କୁ ଦେଖିବା ପାଇଁକା ମିଳୁଛି ପଛରେ ଏକ୍ଜିଟ୍ କରିବା ପାଇଁକା ବି ଆମର ଏଠି ଗୋଟେ ସିଷ୍ଟମ୍ ଅଛି ଯେଉଁଟାକି ଏମର୍ଜେନ୍ସି ଏକ୍ଜିଟ୍ ଆଉ ଆର୍ ବି ସିଟ୍ କୁସନିଂ କଥା କହିବା ଭଲ ଲାଗୁଛି ଏଠି ଆପଣଙ୍କର ଅଛି ବହୁତ ବଢ଼ିଆ ପୁରା ମନ ଖୁସି ହେଇଯିବ ଯେମିତି ଆସି ପ୍ରବାସ ଭିଜିଟ୍ କରନ୍ତୁ ଯେଉଁମାନେ ବସ୍ ଲଭର ଖାସ୍ କରି ବସ୍ ଲଭର ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲନ୍ତି ବସ୍ ଆପଣ ଏଠି ଯଦି କହିବେ ଫ୍ୟୁଚର ଅଟୋଟେକର ଆପଣ ଦେଖିପାରୁଥିବେ ବହୁତ ବଡ଼ ବସ୍ ସ୍ପେସ୍ ଜିନିଷପତ୍ର ରଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି ଏଠି ଆରାମସେ ଆପଣ ବସ୍ରେ ଜିନିଷପତ୍ର ରହିଯିବ ଆରାମସେ ଭିତରେ ଦେଖିପାରୁଥିବେ ଆପଣ ପୁରା ଏଇଠୁ ସେଇ ଜାଗେ ବହୁତ ବଢ଼ିଆ ସ୍ପେସ୍ ଅଛି ଏଠି ହାଲକା ଛୋଟ ସିଡ଼ି ବି ଅଛି ଏଇଟା ଆପଣଙ୍କର ଅଠି ସିଟ୍ ଅଛି ଏଠି ପାଣି ବୋତଲ ଅଛି ନେଇଯାଇ ଗୋଟେ ପିଇଦେବା ପାଣି ବୋତଲ ଏଠି ବହୁତ ବଢ଼ିଆ ସ୍ପେସ୍ ଅଛି ଆ ଭିତରେ ବି ଜଣେ ଘର କରିକି ଯାଇପାରିବ ଆଉ ହାଇଡ୍ରୋଲିକ୍ ସିଷ୍ଟମ୍ ଦିଆହେଇଛି କିଛି ଅସୁବିଧା ନାହିଁ ବସ୍ ଆପଣ ସାଇଡ଼୍ ଦେଖିପାରୁଥିବେ ବସ୍ର ଆମର ଫିଚର୍ କଥା ଯଦି କହିବି ଆପଣଙ୍କର ଏଇଟା ଆପଣ ମାନେ ଫୋକସ୍ ରହିଛି ଆମର କଷ୍ଟ ସେଭିଂ ସଲ୍ୟୁସନ୍ ଲୋ ମେଣ୍ଟେନାନ୍ସ ରିଡ୍ୟୁସ୍ଡ ଅପରେସନାଲ୍ କଷ୍ଟ ଏନ୍ହାନ୍ସଡ୍ କମ୍ଫର୍ଟ ସଷ୍ଟେନେବୁଲ୍ ଟେକ୍ନୋଲୋଜି ଫ୍ୟୁଚର୍ ପ୍ଲାନ୍ ଜବରଦସ୍ତ ଆପଣଙ୍କର ଏଥିରେ ଦେଖିବା ପାଇଁକା ମିଳିବ ଆପଣଙ୍କୁ ସ୍ମଲ୍ ବସେସ୍ ଭିତରେ 7-9 meter ମିଡ଼ିୟମ୍ ବସ୍ ଭିତରେ 9-11 meter ଲାର୍ଜ ବସ୍ ଭିତରେ 11-13 meter ଏକ୍ସଟ୍ରା ଲାର୍ଜ ଭିତରେ 13 meter ଆଭବ ଆପଣଙ୍କୁ ସାଇଜ୍ ଦେଖିବା ପାଇଁ ମିଳିବ 2x1 ସିଟିଂ ଆପଣ ସ୍ଲିପର୍ AC କୋଚ୍ ମିଳିବ 12 meterରେ 12 meter ସାଇଜ୍ରେ ଆଉ ଷ୍ଟେଟ୍ ଅଫ୍ ଚାର୍ଜ ଆପଣ 350 kilometer ଯିବ ଭାରି ଗୋଟାଏ ଚାର୍ଜ ସିଙ୍ଗଲ୍ ଚାର୍ଜରେ ସିଟିଂ କାପାସିଟି 20 sleeper + 26 ଯେଉଁଟା ଆମେ ଦେଖିକି ଆସିଲେ ବ୍ୟାଟେରୀ ସ୍ପେସିଫିକେସନ୍ କଥା ଯଦି କହିବି 12 battery packs ଆପଣଙ୍କ ଏଥିରେ ଅଛି 422 kW LFP ଲିଥିୟମ୍ ଆଇରନ୍ ଫସ୍ଫେଟ୍ ବ୍ୟାଟେରୀ ଅଛି ଚାର୍ଜିଂ ଟାଇମ୍ ଆପ୍ରୋକ୍ସିମେଟଲି 2 hours ଭିଜିଟ୍ କରିବା ପାଇଁ ନ ଭୁଲିବେ ଫ୍ୟୁଚର ଅଟୋଟେକ୍ ଦେଖିବା କେତେ ଦିନ ଭିତରେ ଓଡ଼ିଶାକୁ ଆସୁଛି ଆଉ ଆପଣଙ୍କର ମନର ଚାହିଦା ଫୁଲଫିଲ୍ କରୁଛି।